ଏବେ ଟାଇମ୍ ହେଇଗଲାଣି ସମସ୍ତଙ୍କୁ ଖାଇବା ଆଉ ପାଣି ଦେବାକୁ। ଖାଇବା ତ ଦିଆଯାଏ ସମସ୍ତଙ୍କୁ, ଖାଲି ପାଣିଟା ଦେବା ହେଲା। ପାଣିଟା ଦେଇକି ଦେଖାଉଛି ଆଉ। ପାଣି ସମସ୍ତଙ୍କର କମ୍ପ୍ଲିଟ୍ ହେଇଗଲା। ଆଉ ପାଣି ଦେଲା ପରେ ସାଙ୍ଗେ ସାଙ୍ଗେ ସମସ୍ତେ ଆସିକି ପିଇଦେଲେଣି। ସମସ୍ତେ ପିଇ ସାରିଲେଣି ଅବିକା। ଆଉ ଆକୁ କାଲି ତ ଆକୁ ମାରିକି ମୁଣ୍ଡ ଖଣ୍ଡିଆ କରିଦେଇଥିଲେ। ଆକୁ ଆଣି କାଲି ରାତିରେ ତା ଜାଗାରେ ଛାଡ଼ି ଦେଇଥିଲେ ହେଲା। ପୁଣି ମାଡ଼ ଉଡ଼ି ଗଲେଣି, ଖାଲି ମାଡ଼ ଉଡ଼ି କରୁଛନ୍ତି ଆଉ କିଛି ନାହିଁ ହେଲା। ୟାକୁ ଆଣିକି ତା ଜାଗାରେ ଛାଡ଼ି ଦେଇଥିଲି। ଆଉ ଏଠି 6ଟା ଚଢ଼େଇ ଥିଲେ ନା, ଆଉ 2ଟା ଚଢ଼େଇ ଏକ୍ସଟ୍ରା ଥିଲେ, ତାକୁ ମୁଁ ନେଇକି ଅଲଗା କରିଦେଇଥିଲି, ଏଇଠି ରଖିଥିଲି। ଏବେ ଖାଇବା ଦେବା ବେଳେ ଦେଖିଲି ଯେ ଏଠି ଗୋଟେ ହିଁ ଚଢ଼େଇ ଅଛି। ଆଉ ଯେଉଁ ବ୍ଲୁ କଲର୍ଟା ଥିଲା ସମସ୍ତଙ୍କୁ ସେ ମାରୁଥିଲା, ସେ ରାତିରେ ଉଡ଼ିକି ହିଁ ପଳେଇଛି। ଏ ବାଟଟା ଟିକେ ଏଠି ଖୋଲା ଅଛି ତ, ଭାଙ୍ଗି ଯାଇଛି ଏଠି, ତ ସିଏ ଏଇ ବାଟେ ଖସିକି ପଳେଇଛି ହେଲା। ଆଉ ଇଏ ରହିଯାଇଛି। ସେ ବ୍ଲୁ କଲର୍ ଚଢ଼େଇ ଯେଉଁଟା ସମସ୍ତଙ୍କୁ ମାରିଥିଲା ଅଲଗା କରିଦେଇଥିଲି, ସେ ପଳେଇଛି। ଆଜି ଆହୁରି ସକାଳୁ ଗୋଟେ ଲସ୍। କାଲିଠୁ ବ୍ୟାଡ଼୍ ନ୍ୟୁଜ୍ ହେଲା। ଆଉ ୟାକୁ ତ ମାରି ଦେଇଛନ୍ତି, ମୁଣ୍ଡ ପୁରା ଖଣ୍ଡିଆ କରିଦେଇଛନ୍ତି। ସିଏ ବି ଜଣେ ଉଡ଼ିକି ପଳେଇଲାଣି। ଏମାନେ ବି ଏପର୍ଯ୍ୟନ୍ତ ଅଣ୍ଡା ଦେଇନାହାନ୍ତି। କ'ଣ କରିବା, ବ୍ୟାଡ଼୍ ନ୍ୟୁଜ୍ ମାନେ ପୁରା 4-5ଟା ବ୍ୟାଡ଼୍ ନ୍ୟୁଜ୍ ଏକାଥରକେ। ଆଉ ଇଏ ଆସିକି ଏଠି ଖାଇବା ଆରମ୍ଭ କରିଦେଲାଣି। ରାତିରେ କିଛି ଖାଇବା ଦେଇନଥିଲା ନା, ଖାଇବା ପାଣି କିଛି ଦିଆନଥିଲା, ତ ଖାଇବା ଆରମ୍ଭ କରିଦେଲାଣି। ଇଏ ଏବେ ଆସିବ, ପାଣି ପିଇବ, ଖାଇବା ଖାଇବ। ସେ ଭିତରକୁ ଗଲେ ଆ ଫିମେଲ୍ ପୁଣି ବାହାରକୁ ଆସିବ ହେଲା। ଆଉ ଆଙ୍କର ତ କିଛି ହିଁ ଜାଣିପାରୁନି ମୁଁ, ଖାଲି ମାଡ଼ ଗୋଡ଼ି ହିଁ ହେଉଛନ୍ତି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଶୁଭ୍ରାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସକାଳ କ'ଣ ହେଲା ତ ଆପଣ ଦେଖିଲେ। କାଲିଠୁ ଏମିତି ବ୍ୟାଡ଼୍ ନ୍ୟୁଜ୍ ହିଁ ମିଳୁଛି। କାଲି ତାକୁ ମାରିକି ତା ମୁଣ୍ଡ ଖଣ୍ଡିଆ କରିଦେଇଥିଲା। ଆଉ ଯିଏ ମାରିଥିଲା ତାକୁ ମୁଁ ଅଲଗା ରଖିଥିଲି, ସିଏ ସକାଳକୁ ଦେଖିଲା ବେଳକୁ ଖସିକି କୁଆଡ଼େ ପଳେଇଛି। ମାନେ ପଞ୍ଜୁରୀ ଭାଙ୍ଗିଥିଲା ତ ସେ ଗୋଟେ ଉଡ଼ିକି ପଳେଇଛି। ଆଉ ତା ଆରଟା ସେ ଉଡ଼ିକି ଯାଇପାରିନି, ସେ ଅଛି। ତ ଆଗରୁ 7ଟା ବଜିଥିଲେ, 1 ବଜି ମରିଯାଇଥିଲା, ଭିଡ଼ିଓରେ ଦେଖେଇଥିଲି ହେଲା। 6ଟା ଥିଲେ, 6ଟାରୁ ଜଣକୁ ଅଲଗା କରିଥିଲେ ଯେଉଁ, ସେ ବି କୁଆଡ଼େ ଉଡ଼ିକି ପଳେଇଛି ହେଲା। ଆଉ 2ଟା ପୁରା କନଫର୍ମ ପେୟାର ହେଇଛନ୍ତି, ଆଉ ଗୋଟେ ଏକ୍ସଟ୍ରା ଅଛି। ତ ତାଙ୍କର କ'ଣ କରିବି ମୁଁ କିଛି ବୁଝିପାରୁନି। ତାଙ୍କର ଖାଇବାଟା 2 ଦିନ ହେଲା ସରିଯାଇଥିଲା, ସେଆଡ଼େ ନଥିଲା। ତ ମୁଁ ଆସିଥିଲି ଏବେ ଖାଇବାଟା ନେଇକି ଯିବା ହେଲା। ଡବାରେ ଡବେ ନେଇଗଲେ ଖୁଦଟା, ସେ ପରେ ତାଙ୍କୁ ଦେବ ଆଉ। ସେ 2 ଦିନ ହେଲା କିଛି ଖାଇନାହାନ୍ତି, ଏବେ ବି ବସିଛନ୍ତି ଖାଇବାକୁ ଆଣିକି। ନେଇକି ଯାଉଛି, ଖାଇବାକୁ ଦେଲାବେଳକୁ ଦେଖିବି ଆଉ। ଦିନ ହେଲା ପାରାଙ୍କୁ ଖାଇବାକୁ ଦିଆହେଇନି, ତ ପାରାଙ୍କ ସଂଖ୍ୟା କମିଗଲେଣି। 4ଟା ଆଉଛନ୍ତି, 4ଟା ଏଠି ରହୁଛନ୍ତି ବୋଲି ପଦ୍ମାବତୀ ହେଲା। 4ଟା ହେଇଛନ୍ତି, ଆହୁରି ଅଧିକ ବି ଆସନ୍ତି, 10ଟା 12ଟା। ଯେତେବେଳେ ଆସିବ ମୁଁ ଦେଖେଇବି। ଆଗରୁ ବି ଦେଖେଇଛି, ଆଗକୁ ଏଇ 2 ଦିନ 3 ଦିନ ଭିତରେ ଆସିବେ ସମସ୍ତେ। ପୁଣି ଯେତେବେଳେ ଆସିବେ ପୁଣି ସବୁ ପାରାଙ୍କୁ ମୁଁ ଦେଖେଇବି ଆଉଥରେ ଆଉ। ସେମାନେ ତ ଏଇଠି ଅବିକା ଖାଉଛନ୍ତି ହେଲା। ଆଉ କଣ୍ଡିସନ୍ ଦେଖେଇ ଦେଉଛି ଅବିକା। ଏଥିରେ ତ 6ଟା ଥିଲେ ହେଲା, ଏ 4ଟା ଅଛନ୍ତି। ଆଉ ଏଠି ଗୋଟେ ଅଛି, ଆଉ ସାଙ୍ଗରେ ଯେଉଁ ବ୍ଲୁ କଲର୍ଟା ମୁଁ ରଖିଥିଲି ସେ ଉଡ଼ିକି ହିଁ ପଳେଇଛି। ଆଉ ଏଇ ଜାଗାଟା ବହୁତ ପୋଚରା ଅଛି, ଆଜି ତାକୁ ସଫା କରିବା ହେଲା। ବହୁତ ପୋଚରା ହେଇଯାଇଛି, ଏଟାକୁ ସଫା କରିକି ଦେଖାଉଛି ହେଲା। ପୁରାପୁରି ସଫା ହେଇଗଲା ଘରଟା ହେଲା। ଦେଖ ପୁରା ସଫା ହେଇଗଲା। ଟାଇମ୍ ଲାପ୍ ଦେଖିଲ କେମିତି ଲାଗିଛି? ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ ହେଲା। ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବ ଦେଖାଉଛି। ଇଣ୍ଟରେଷ୍ଟିଂ ଜିନିଷଟା ହେଲା, 6ଟା ଚଢ଼େଇ ଥିଲେ ଆପଣ ଜାଣିଥିଲେ ହେଲା। ଗୋଟେ ଚଢ଼େଇ ଉଡ଼ି ଯାଇଛି, ତ ଅବିକା 5ଟା, 2ଟାର ପେୟାର ପୁରା କନଫର୍ମ ହେଇଯାଇଛି। ଆଉ ଗୋଟେ ଅଛି, ସେ ତାକୁ ଏକୁଟିଆ କରିଦେଇଥିଲି। ଆଉ ସେ ଏକୁଟିଆ ଥିଲା, ତାକୁ ମୁଁ ହାତରେ ବସେଇକି ମାନେ କିଛି କିଛି ଜିନିଷ ଶିଖେଇଛି। ତାକୁ କହିଲେ ସେ ଉପରକୁ ଆସିଛି। ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି, ତ ଭିଡ଼ିଓ ଦେଖ। ହଁ, ଉପରକୁ ହଁ, ଗୁଡ୍ ବୟ। ଉପରକୁ କୋଲୁ, ଉପରକୁ ହଁ, ଆସ ଉପରକୁ। ଆଉ ଗୋଟେ ଷ୍ଟେପ୍ ଆସ ହଁ, ଆଉ ଗୋଟେ ହଁ, ଗୁଡ୍ ବୟ। ହଁ, ଗୋଲୁ
ଆସ ଆସ ଆଉ ଗୋଟେ ଆଉ ଗୋଟେ ଆସ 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 ହଁ ଗୋଲୁ ଆସ ଏତିକି ଥାଉ। ଭିଡ଼ିଓ ତ ଦେଖିଲ କେମିତି ଲାଗିଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବ। ଭଲ ଲାଗିଥିଲେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ଏଡିଟିଂଟା ମୋର କେମିତି ଲାଗିଲା ସେଇଟା ବି କମେଣ୍ଟ ବକ୍ସରେ ଜଣେଇବ। ରୁମ୍କୁ କେହି ଧ୍ୟାନ ଦିଅନି ହେଲା। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍ ଟେକ୍ କେୟାର, ବାଏ ବାଏ।